ସାରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆଜି ମୂଳା ଭାଜିବା ଚିନି ଦେଇକି। ମୂଳା 500 ଗ୍ରାମ ମୂଳା, ଚିନି ଅଧା ଚାମଚ ଦେବି, ହଳଦୀ ଟିକିଏ ପଡ଼ିବ, ବେଶୀ ହଳଦୀ ମୂଳାରେ ପଡ଼ିଲେ ଭଲ ଲାଗେନି। ଲୁଣ ଲୁଣ କମ୍ ଦେବେ, ଚିନି ବେଶୀ ହେଇଯାଉଛି, ଲୁଣ ଏତିକି ଲୁଣରୁ କମ୍ ଦେବେ, କାହିଁକିନା ସମାନ ସମାନେ ଲୁଣ କରିବେନି। ଧନିଆ ପତ୍ର ଲାଗିବ ଟିକେ, ପିଆଜ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପତ୍ର ଏତିକି ଲାଗିବ, 5 ଫୁଟଣ। ଗ୍ୟାସ ଅନ୍ କରିବା, କଡ଼େଇ ବସେଇବା, ତେଲ ଦେଇଦେବା, ପାଞ୍ଚ ଫୁଟଣ ଦେବା, ପିଆଜ ଦେଇଦେବା, ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ, ଆମେ ଜିନିଷ ପଘାରିବା ବେଳେ ଭଲକି ଭାଜିକି କରିପାରିବା। ଟିକିଏ କଷିଦେଲେ ପିଆଜ ଭଜା ସାଙ୍ଗରେ ସିଝିବ। ଲୁଣ ପକେଇବା, ହଳଦୀ, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଲଙ୍କାଟା ପଛରେ ଦେବା, ଏବେ ଟିକେ ଢଙ୍କେଇ ନେବା, 5 ମିନିଟ୍ ଟିକେ ଢଙ୍କେଇ ଦେବା। ଦେଖିବା କେମିତି ହେଲା, ଲଙ୍କା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡଟା ଥାଉ ପରେ ଦେବା, ଚିନିଟା ଦେବା ଆଗେ, ଅଧା ଚାମଚ ଚିନି ଦେଇଦେବେ, ଲଙ୍କା ଗୁଣ୍ଡଟା ଦେଇଦେଲେ କ'ଣ ହେବି, ଘରେ କାଶି କାଶିକି ମୁଁ ନିଜେ ବି ଏଠି ବନେଇ ପାରିବିନି। ଚିନି ପକେଇକି ମୂଳା ଭାଜନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ,
सब्सक्राइब करिवे जो माने प्रथमे मो वीडियो देखुचंती लंका गुंड टिके दे देबा धनिया पत्र भी दे देबा प्रथम मो वीडियो जो मान देखुचंती सब्सक्राइब करिवे सामना रेथि बेल टी दबैले प्रथम मो वीडियो टी देख परिवे संग साथी मानक संग रे शेयर करंतु कमेंट करिकि जणातु केमथि लागिला भाई टी आड़े नवा टे ढकेद टे समय देख नवा कमी है ऑफ कर दबा आपणकर मूला भजा बनातु खातु लाइक करंतु सब्सक्राइब करंतु प्रथमे जो माने देखुचंती मो वीडियो को सब्सक्राइब देबे सामना रे थिबा बेल टी दबैले मो वीडियो टी प्रथम देखि परिबे मो रहउची।